2025 ମସିହା ଜାନୁଆରୀ ମାସ ଫାଷ୍ଟ, ମାନେ ନୂଆ ବର୍ଷରେ ଆମେ ଯାଇଥିଲୁ ଏରସମାର ବିଶ୍ୱ ପ୍ରସିଦ୍ଧ ପଞ୍ଚପୁଲି ମନ୍ଦିର ଏପଟ ଏରିଆରେ, ଯେଉଁଟାକି ବହୁତ ପ୍ରସିଦ୍ଧ ମନ୍ଦିର। ତେବେ ବହୁତ ଶ୍ରଦ୍ଧାଳୁ ଆସନ୍ତି ଯେଉଁ ବୋଲବମ୍ ନେଇକି। ତାନେ ତାଙ୍କର ଶୁଣିବାକୁ ପାଇଲି କି କିଛି ବହୁତ ବହୁତ ବଡ଼ ଗୋଟେ କିମ୍ବଦନ୍ତୀ ଅଛି କି ଏରସମା ବ୍ଲକ ପଞ୍ଚପୁଲିରେ ବିଜୟ ଗ୍ରାମେଶ୍ୱର ମହାଦେବଙ୍କ ମହିମା ସୁଦୂରପ୍ରସାର। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗର ଋଷି ଗର୍ଗ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ତପସ୍ୟା କରୁଥିଲେ। କାଳକ୍ରମେ ଏହି ଲିଙ୍ଗ ବାଲିରେ ପୋତି ଯାଇଥିଲା। ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ଏକ ଗାଈ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହୋଇ କ୍ଷୀର ଢାଳି ଦେଇ ଘରକୁ ଫେରୁଥିଲା। ସନ୍ଦେହରେ ଗୋପାଳ ଗାଈ ପିଛା କରି ଆସି ଗାଈର ଏତା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପରେ ଗୋପାଳ ଏ ବିଷୟରେ ରାଜାଙ୍କୁ ଖବର ଦେବାରୁ ରାଜା ଲୋକ ଲଗାଇ ସେହି ଜାଗାକୁ ଖୋଳିଥିଲେ ଓ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଖୋଳିବା ସମୟରେ ଶିବଲିଙ୍ଗର କୋଦାଳ ବାଜି ଖଣ୍ଡିଆ ଯାଇଥିଲା। ଗ୍ରାମେଶ୍ୱର ମହାଦେବଙ୍କର 75 ଫୁଟ ସୁନ୍ଦର ସୁଦୂର ଉଚ୍ଚ ମନ୍ଦିର, 75 ଫୁଟର ଏହି ଉଚ୍ଚ ମନ୍ଦିର ସହିତ ଜଗନ୍ନାଥଙ୍କର 40 ଫୁଟ ମନ୍ଦିର ରହିଛି। ଖାଲି ମହାଦେବଙ୍କର ନୁହଁ, ଜଗନ୍ନାଥଙ୍କର ମଧ୍ୟ ମନ୍ଦିର ରହିଛି। ଠାକୁରଙ୍କର ପ୍ରତ୍ୟେକ ଦିନ 63 ଜଣ ନିୟୋଜକୀ ମୁତୟନ ହୋଇଛନ୍ତି। ମନ୍ଦିର ପରିସରରେ ବର୍ଷକୁ ଅନେକ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଅନେକ ଶ୍ରଦ୍ଧାଳୁ ମଧ୍ୟ ଗ୍ରାମେଶ୍ୱରଙ୍କର କରୁଣା ଲାଭ ପାଇଁ ରୁଦ୍ରାଭିଷେକ କରିଥାନ୍ତି। ଅନେକ ସରକାରୀ ଓ ବେସରକାରୀ ଅନୁଦାନ ମିଳିଥିଲେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୋଲି ଏକ ଘର ନିର୍ମାଣ କରିଥିଲେ ସୁଦ୍ଧା ଅନ୍ୟ କିଛି ଅନୁଦାନ ମିଳିନାହିଁ ବୋଲି ଯାହାକି ସ୍ଥାନୀୟ ଲୋକଙ୍କର ମତ। ତେବେ ବହୁତ ବଢ଼ିଆ ଜାଗାଟା। ମୁଁ ବି ପରିଧାନ କରିଥିଲି। ପ୍ରାୟ ମନ୍ଦିରର କୋଣ ଅନୁକୋଣ ସବୁ କିଛି ଚେଷ୍ଟା କଲି ରେକର୍ଡ଼ ମାଧ୍ୟମରେ ଜଣାଇବା ପାଇଁ। ବହୁତ ବଢ଼ିଆ ମନ୍ଦିର ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ। ଏରସମା ବ୍ଲକର ଏଇଟା ହେଉଛି କେଉଁଠି? ପଞ୍ଚପୁଲି ଗ୍ରାମ। ବହୁତ ସାରା ବୋଲବମ୍ ମାସରେ, ଶ୍ରାବଣ ମାସରେ ବହୁତ ଶ୍ରଦ୍ଧାଳୁ ଏଠି ଆସିକି ପାଣି ଢାଳନ୍ତି। ବହୁତ ବଢ଼ିଆ ମନ୍ଦିର ହେଇଛି। କାରୁକାର୍ଯ୍ୟ ଏମିତି ହେଇଛି, ବହୁତ ବଢ଼ିଆ ସୁନ୍ଦର ଜାଗାଟା। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ। ବହୁତ ବଢ଼ିଆ ମନ୍ଦିର, ଦେଖନ୍ତୁ। 2025 ମସିହା ଜାନୁଆରୀ ମାସ ଫାଷ୍ଟ, ମାନେ ନୂଆ ବର୍ଷରେ ଆମେ ଯାଇଥିଲୁ ଏରସମାର ବିଶ୍ୱ ପ୍ରସିଦ୍ଧ ପଞ୍ଚପୁଲି ମନ୍ଦିର ଏପଟ ଏରିଆରେ, ଯେଉଁଟାକି ବହୁତ ପ୍ରସିଦ୍ଧ ମନ୍ଦିର। ତେବେ ବହୁତ ଶ୍ରଦ୍ଧାଳୁ ଆସନ୍ତି ଯେଉଁ ବୋଲବମ୍ ନେଇକି। ତାନେ ତାଙ୍କର ଶୁଣିବାକୁ ପାଇଲି କି କିଛି ବହୁତ ବହୁତ ବଡ଼ ଗୋଟେ କିମ୍ବଦନ୍ତୀ ଅଛି କି ଏରସମା ବ୍ଲକ ପଞ୍ଚପୁଲିରେ ବିଜୟ ଗ୍ରାମେଶ୍ୱର ମହାଦେବଙ୍କ ମହିମା ସୁଦୂରପ୍ରସାର। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗର ଋଷି ଗର୍ଗ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ତପସ୍ୟା କରୁଥିଲେ। କାଳକ୍ରମେ ଏହି ଲିଙ୍ଗ ବାଲିରେ ପୋତି ଯାଇଥିଲା। ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ଏକ ଗାଈ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହୋଇ କ୍ଷୀର ଢାଳି ଦେଇ ଘରକୁ ଫେରୁଥିଲା। ସନ୍ଦେହରେ ଗୋପାଳ ଗାଈ ପିଛା କରି ଆସି ଗାଈର ଏତା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପରେ ଗୋପାଳ ଏ ବିଷୟରେ ରାଜାଙ୍କୁ ଖବର ଦେବାରୁ ରାଜା ଲୋକ ଲଗାଇ ସେହି ଜାଗାକୁ ଖୋଳିଥିଲେ ଓ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଖୋଳିବା ସମୟରେ ଶିବଲିଙ୍ଗର କୋଦାଳ ବାଜି ଖଣ୍ଡିଆ ଯାଇଥିଲା। ଗ୍ରାମେଶ୍ୱର ମହାଦେବଙ୍କର 75 ଫୁଟ ସୁନ୍ଦର ସୁଦୂର ଉଚ୍ଚ ମନ୍ଦିର, 75 ଫୁଟର ଏହି